ତାକୁ ମୋ ମନ ଅଧିକ କିଛି କହିବାକୁ ଚାହେଁ। ସେ କିନ୍ତୁ ସୁନସାନ ଆଉ ନିଶବ୍ଦ। ମୋ ଆଖି ବି ତାକୁ ଅନେକ ଠାଣିରେ ଇଙ୍ଗିତ କରିବାକୁ ଠାରେ। ହେଲେ ସେ ଲୟ ଫେରାଇବାକୁ ଅବାକ ଆଉ ସ୍ତବ୍ଧ। ସୁନ୍ଦରୀଟେ ବୋଲି ଟିକେ ଫୁଲି, ନା ଅବହେଳିତ ନା ନିର୍ଜୀବ। ତା ମା କୋଳରେ ଖୁବ୍ ସତେଜ, ଆଉ କୋଳରୁ ଅଟାରି ଆଣିଲେ ସେମିତି ସତେଜ। ସେ ବି କ'ଣ ଗୋଟେ ଦିନ, 2 ଦିନ, ସପ୍ତାହ ତକ ଚହଟୁଥାଏ। ବୋଧେ ସେଇଥିପାଇଁ ଅଧିକ ଭାଉ। ହଉ ମ, ଟିକେ ଜାଣିବ କି ଏତେ ଫୁଲେଇ ସେ କାହିଁ? କହୁଛି। ମା ମହାଲକ୍ଷ୍ମୀଙ୍କ ଆଗମନରେ ମାର୍ଗଶିରର ମାଣବସାରେ ପୁନେଇ ପାଛୋଟୁଥିବା ଆଦ୍ୟ ଗୁରୁବାରରେ ଖଟୁଲି ସଜିତ ଗୋଟି ଗୁଆ ଧାନ ମାଣ ଉପରେ ସାଥେ ସଭି ଗୁରୁବାର ଝଟି ଚିତ୍ତଗାରରେ ମୃଷଙ୍ଗ ଦୁବ ବରକଳିର ସବୁଜ କଳା ଶଯ୍ୟାରେ ସୁନ୍ଦରୀ ସୁନ୍ଦରୀ ସେ ଅତି ଦରକାରୀ। ହଳଦୀ ମାଖି ଚହଟ କରି ଶାଗୁଆ ପଙ୍ଖରେ ପରସ୍ତ ମେଲି ଛନ୍ଦା ଛନ୍ଦିକେ ସେ ଅତି ଗାଢ଼ ଦିଶେ। କୁଞ୍ଚି କୁଞ୍ଚି ବେଶେ ଦେବରୂପ ରସେ। କୋଉଠି ନା ବର୍ଜିତ ନା କୋଉଠି ଉପେକ୍ଷିତ। ଋତୁଚକ୍ରର ଦ୍ୱାର ଖୋଲି ପୁରା ଶୀତଟାକୁ କଏଦ କରିନିଏ। ସେ ଜନ୍ମଦିନ ହଉ ଅବା ମୃତ୍ୟୁଶେଜ, ହେଉ ସେ ପ୍ରେମ ଦିବସ ଅବା ଶହୀଦ ରଥ, ବାହାଘର ମଣ୍ଡପ ହେଉ ଅବା ଏକାଦଶ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ। କହିଲ କୋଉଠି ସେ ଅଣ ଅପରିହାର୍ଯ୍ୟ ନୁହଁ ନା? ସେଇ ପାଇବା ସେ ଫୁଲେଇ ଅତି ମନେ କାହିଁ ଶୁଣିବ?